ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିରିଏଲ୍ ଅତୁଟ ବନ୍ଧନରେ ଆପଣମାନେ ଦେଖିବାକୁ ପାଇବେ, କାର୍ତ୍ତିକ କ୍ରିଷିକାଙ୍କ ପାଇଁ ସୁଇସାଇଡ଼୍ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ। ତ୍ରିନାଲି ହସ୍ପିଟାଲରୁ କ୍ରିଷିକାଙ୍କୁ ଆଣିପାରିଥିବେ। କାର୍ତ୍ତିକ ଆଉ ତାଙ୍କ ମାଆଙ୍କ ଇଣ୍ଟେନସନ୍ ସେ ଭଲସେ ଏବେ ଜାଣିପାରିଛନ୍ତି। ଆଉ ଏକଥା କାର୍ତ୍ତିକର ବାପା ଜାଣି ଭବାନୀ ଦେବୀଙ୍କ ଉପରେ ରାଗିଛନ୍ତି ଆଉ ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ଆଉ ସଫା ସଫା ଭାଷାରେ କହିଛନ୍ତି କ୍ରିଷିକାଙ୍କୁ ବୋହୂ କରି ଆଣିବାକୁ। କିନ୍ତୁ ଭବାନୀ ଦେବୀଙ୍କ ଅହମ୍ଭାବ ଏହା କରିବାକୁ ରୋକୁଛି। ସେ କାର୍ତ୍ତିକକୁ କହିଛନ୍ତି, ସେ କେବେ ବି କ୍ରିଷିକାକୁ ବୋହୂ କରିବେନି। ସେପଟେ ତ୍ରିନାଲି ଆଉ କ୍ରିଷିକା ଖୁସିରେ ଗଣପତିଙ୍କୁ ସ୍ୱାଗତ କରୁଛନ୍ତି। କିନ୍ତୁ ତ୍ରିନାଲି ଦେଖିଛନ୍ତି, କାର୍ତ୍ତିକ ତ୍ରିନାଲିଙ୍କୁ ଫୋନ୍ କରି ସୁଇସାଇଡ଼୍ ଧମକ ଦେଉଛନ୍ତି, ଯେଉଁଥିପାଇଁ ତ୍ରିନାଲି କାର୍ତ୍ତିକଙ୍କୁ ରାଗିଛନ୍ତି ଆଉ ତାଙ୍କ ଭଉଣୀକୁ ଠୁ ଦୂରରେ ରହିବା ପାଇଁ, ତାକୁ ଇମୋସନାଲ୍ ବ୍ଲାକମେଲ୍ ନ କରିବା ପାଇଁ ବୁଝେଇଛନ୍ତି। କ'ଣ ସତରେ କାର୍ତ୍ତିକ ସୁଇସାଇଡ଼୍ କରିବେ? କ'ଣ ଭବାନୀ ଦେବୀ କ୍ରିଷିକାଙ୍କୁ କେବେ ବୋହୂ କରିବେ? ତ୍ରିନାଲି ଏସବୁକୁ କିପରି ହ୍ୟାଣ୍ଡେଲ୍ କରିବେ? ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖିବାକୁ ଭୁଲନ୍ତୁନି ଅତୁଟ ବନ୍ଧନ ରାତି 7:30ରେ କେବଳ ତରଙ୍ଗ ଟିଭି, ତରଙ୍ଗ ପ୍ଲସ୍ ଆପ୍ରେ।